ଚାଲନ୍ତୁ ବନ୍ଧୁମାନେ, ବାହନ ସବୁର ନାଁ ଗୋଟେ ପରେ ଗୋଟେ ଜାଣିବା। ବାହନକୁ ଆମେ ଇଂରାଜୀରେ କହୁଛୁ ଭେଇକିଲ୍ସ, ଭେଇକିଲ୍ସ। ବାହନର ନାଁ ହେଲା କ'ଣ? ଭେଇକିଲ୍ସ। ତ ପ୍ରଥମେ ଆସିଲା ପାଣି ଜାହାଜ, ପାଣି ଜାହାଜ ହେଲା ଶିପ୍, ଶିପ୍। ଶଗଡ଼ ଗାଡ଼ି ବୁଲକ୍ କାଟ, ବୁଲକ୍ କାଟ। ମଟର ଡଙ୍ଗା ମୋଟର ବୋଟ, ମୋଟର ବୋଟ। ଘୋଡ଼ା ଗାଡ଼ି ହର୍ସ କାର୍ଟ, ନହେଲାକୁ ଆମେ କହିବା ଟଙ୍ଗା, ଟଙ୍ଗା। ଓଟ ଗାଡ଼ି କ୍ୟାମେଲ କାର୍ଟ। ରୋଗୀ ଯାନ, ଏହାକୁ ଇଂରାଜୀରେ କୁହାଯାଉଛି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ। ଦମକଳ ଫାୟାର ଇଞ୍ଜିନ, ଫାୟାର ଇଞ୍ଜିନ। ଟ୍ରକ୍ ବା ମାଲବୁହା ଗାଡ଼ି, ଆକୁ କୁହାଯାଉଛି ଲରି, ଲରି। ଉଡ଼ାଜାହାଜ ଏୟାରପ୍ଲେନ୍, ଆକୁ ଏରୋପ୍ଲେନ୍ ମଧ୍ୟ କୁହାଯାଉଛି। ବିମାନ ଏୟାରକ୍ରାଫ୍ଟ, ଏୟାରକ୍ରାଫ୍ଟ। ହେଲିକପ୍ଟର, ଆକୁ ଇଂରାଜୀରେ ବି ଆମେ ହେଲିକପ୍ଟର, ଓଡ଼ିଆରେ ବି ଆମେ ହେଲିକପ୍ଟର କହୁଛୁ। ରିକ୍ସା ଅଟୋ ରିକ୍ସା, ଆକୁ କୁହାଯାଉଛି ଇଂରାଜୀରେ। ମୋଟର ସାଇକେଲ, ମୋଟର ସାଇକେଲକୁ ଆମେ ବାଇକ୍ କହୁଛୁ। ତିନି ଚକିଆ ସାଇକେଲକୁ ଟ୍ରାଇ ସାଇକେଲ କୁହାଯାଉଛି, ଟ୍ରାଇ ସାଇକେଲ। ବସ୍, ବସ୍କୁ ଆମେ ବସ୍ କହୁଛୁ। ଛୋଟ ବସ୍ ମିନି ବସ୍, ସେମିତି ମିନି ଟ୍ରକ୍ ବି ଅଛି। କାର୍, କାର୍ କୁହାଯାଉଛି। ଜିପ୍ କି ଆମେ ଜିପ୍ କହୁଛୁ। ସ୍କୁଟର, ଆକୁ ମଧ୍ୟ ଆମେ ଇଂରାଜୀରେ ସ୍କୁଟର କହୁଛୁ। ବରଫ ହଲ୍, ଯେଉଁଥିରେ ବରଫ ମାନେ ରାସ୍ତା ସଫା ହୁଏ, ଆକୁ ଆମେ କହୁଛୁ ସ୍ନୋ ପ୍ଲୋ, ସ୍ନୋ ପ୍ଲୋ। ହାବେଳି ରକେଟ କୁହାଯାଉଛି, ଆକୁ ରକେଟ ମଧ୍ୟ କେହି କହୁଛନ୍ତି ଓଡ଼ିଆରେ। ଭଡ଼ା ଗାଡ଼ିକି ଆମେ ଟ୍ୟାକ୍ସି କହୁ, ଟ୍ୟାକ୍ସି। ଉତ୍ତୋଳନ ଯନ୍ତ୍ର, ଏହାକୁ କ୍ରେନ୍ କୁହାଯାଉଛି, କ୍ରେନ୍। ଭାରି ଜିନିଷ ଉଠାଇବା ଗାଡ଼ି ଫର୍କଲିଫ୍ଟ, ଫର୍କଲିଫ୍ଟ। ଛୁଆ ଗାଡ଼ି ବେବି କ୍ୟାରେଜ୍, ବେବି କ୍ୟାରେଜ୍। ଟ୍ରାକ୍ଟର, ଟ୍ରାକ୍ଟରକୁ ଆମେ ଟ୍ରାକ୍ଟର କହୁଛୁ ମଧ୍ୟ ଇଂରାଜୀରେ ଟ୍ରାକ୍ଟର, ଓଡ଼ିଆରେ ବି ଟ୍ରାକ୍ଟର। ଆକୁ ଡମ୍ପ ଟ୍ରକ୍ କୁହାଯାଉଛି ଓଡ଼ିଆରେ ବି, ଯାହା ଇଂରାଜୀରେ ସେଇଆ। ସୁନୁ ଗାଡ଼ି ସାଇକେଲକୁ ଆମେ ଓଡ଼ିଆରେ ସୁନୁ ଗାଡ଼ି କହୁ, ବଟ୍ ସାଇକେଲ କହିଲେ ବି ଚଳିବ, ବାଇ ସାଇକେଲ କୁହାଯାଉଛି। ଭୂମିତଳ ରେଳଗାଡ଼ି, ଏହାକୁ ଇଂରାଜୀରେ ମେଟ୍ରୋ ଟ୍ରେନ୍ କୁହାଯାଉଛି। ରେଳଗାଡ଼ି ନା ଟ୍ରେନ୍, ଟ୍ରେନ୍। ମାଲଗାଡ଼ି ଗୁଡ୍ସ ଟ୍ରେନ୍, ମାଲଗାଡ଼ି କ'ଣ ହେଲା? ଗୁଡ୍ସ ଟ୍ରେନ୍। ଲାଷ୍ଟକୁ ଆସିଲା ଡଙ୍ଗା, ଏହାକୁ ବୋଟ୍ ବୋଲି କୁହାଯାଉଛି। କ'ଣ ଭିଡ଼ିଓଟି ଭଲ ଲାଗିଲା ତ? ଏକୁଟିଆ ନଦେଇକି ସାଙ୍ଗମାନଙ୍କୁ ସେୟାର କରିବେ, କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଦେବେ। ଧନ୍ୟବାଦ।